ନମସ୍କାର। ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ସହିତ ଦୂରଦୃଷ୍ଟି ଓଡ଼ିଆ ଦ୍ୱାରା ପ୍ରସ୍ତୁତ କିପରି ରହିବ ଓଡ଼ିଶାର ଭାଗ୍ୟଫଳ 2020 କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାର୍ ନମସ୍କାର। ନମସ୍କାର ସାର୍, ଓଡ଼ିଶାର ଭାଗ୍ୟଫଳ 2020 କିପରି ରହିବ ତାହା ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ। ତ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇତୁ ହିଁ କେଉଁ ଗୁଣେ ତାଙ୍କୁ ସରି। ଦର୍ଶକ ବନ୍ଧୁ, ଏକଥା ମୁଁ ନୁହେଁ କି ଆପଣମାନେ କହିନାହାନ୍ତି, ଏଇ ଓଡ଼ିଶା ମାଟିରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ଜନ୍ମ ନେଇଥିବା କିଛି ବରପୁତ୍ର, ଯେଉଁମାନେ ପଞ୍ଚରତ୍ନ ଭାବରେ ପ୍ରସିଦ୍ଧ ଜଗନ୍ନାଥ, ଯଶୋବନ୍ତ, ଅନନ୍ତ, ବଳବନ୍ତ ପରି ଏଇ ମହାନ ମନୀଷୀ ମହାକବିମାନେ ଯାହାକୁ ଲେଖି ଦେଇଛନ୍ତି ଓଡ଼ିଶା ମାଟିରେ, ତାହା ଚିରନ୍ତନ ସତ୍ୟ ହୋଇଛି। କାହିଁକିନା ଓଡ଼ିଶାର ଆରାଧ୍ୟ ଦେବ ଶ୍ରୀ ଜଗତନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଆମେ ଆଲୋଚନା କରିବା, ଓଡ଼ିଶାର ବିଶ୍ୱ ଇତିହାସ ବା ଓଡ଼ିଶାକୁ ଦେଖିବାକୁ ଗଲେ ବହୁତ ଦୂର ଓଡ଼ିଶାରେ ଜନ୍ମ ନେଇଥିବା ପ୍ରତ୍ୟେକଟି ବ୍ୟକ୍ତି ମହାନ ପରମ୍ପରାରେ ବାନ୍ଧି ହୋଇଯାଇଛନ୍ତି। ଯେହେତୁ ଏଠି ଜଗନ୍ନାଥ ଅଛନ୍ତି, ଏଠି ପରମ୍ପରା ଅଛି, ଏଠି 12 ମାସରେ 13 ପର୍ବ ହୁଏ, ଏଠି ଦାଣ୍ଡ ବଡ଼, ଏଠି ମନ୍ଦିର ବଡ଼, ଏଠି ବଡ଼ ଠାକୁର, ଏଠି ରତ୍ନ ସିଂହାସନ, ଏଠି ସବୁକିଛି ଅଛି, ତାହେଲେ ଚିନ୍ତା କରନ୍ତୁ ଯଦି ଓଡ଼ିଶା ମାଟି ପବିତ୍ର ମାଟି ନୁହେଁ, ମନ୍ଦିର ମାଳିନୀ କ୍ଷେତ୍ର ନୁହେଁ, ତାହେଲେ ଆମେ ତାକୁ କ'ଣ ବି କହିପାରିବା। ତ ବନ୍ଧୁ, କହିବାର କଥା ଏ ବର୍ଷ ଭାଗ୍ୟ ଭବିଷ୍ୟତ ଯଦି ଓଡ଼ିଶା ମାଟିର ଆଲୋଚନା କରିବା, ତାହେଲେ ରାଶି ନକ୍ଷତ୍ର ଅନୁଯାୟୀ ଦେବଗୁରୁ ବୃହସ୍ପତିଙ୍କର ଅଶୁଭ ନଜର ଏବଂ ବକ୍ର ଚଳନ, ବାରମ୍ବାର ଗ୍ରହମାନଙ୍କର ଗୋଟାଏ ରାଶିରୁ ଅନ୍ୟ ରାଶିକୁ ପରିବର୍ତ୍ତନ ସାରା ଓଡ଼ିଶା ପାଇଁ ଏକ ବିଭ୍ରାନ୍ତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରାଇଛି, ଏବଂ ଓଡ଼ିଶାର ପାଣିପାଗରେ କିଛି ନା କିଛି ଯେଉଁଟାକି ପରିବର୍ତ୍ତନ ତାର ସୃଷ୍ଟି ରହିଛି, ଯେଉଁଥିରେ ଧନ ଜୀବନ ନାଶ ହେବାର ମଧ୍ୟ ସମ୍ଭାବନା ରହିଛି, ଏବଂ ପ୍ରକୃତିର ଯେଉଁଟାକି ବୈଚିତ୍ରତା ଭିତରେ ମଧ୍ୟ ପ୍ରତ୍ୟେକଟି ଓଡ଼ିଶାବାସୀ ଛନ୍ଦି ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗର ପ୍ରତିକୂଳ ପାଇଁ ଚାଷୀକୂଳ ମଧ୍ୟ ହତାଶ ହେବ, ଏବଂ ଏତେ ମଧ୍ୟ ଶସ୍ୟ ଶ୍ୟାମଳା ଯେଉଁଟାକି ସୁଫଳ ଅର୍ଜନ କରିପାରିବେ ନାହିଁ, ଚାଷୀ ନିନ୍ଦିତ ହେବ, ଅପମାନିତ ହେବ, ଶେଷରେ ଯେଉଁଟା ଆତ୍ମହତ୍ୟା କଲାପରି ସୁଯୋଗ ମଧ୍ୟ ଖୋଜିବ, ଏବଂ ପ୍ରତ୍ୟେକଟି ଖାଉଟି ସାମଗ୍ରୀର ଦ୍ରବ୍ୟ ବେଳକୁବେଳ ବଢ଼ି ବଢ଼ି ଚାଲିବ, ଏବଂ ଯେଉଁଟାକି ଆସବାବପତ୍ର ଏବଂ ବିଳାସ ବେସନ ସାମଗ୍ରୀର ମଧ୍ୟ ଯେଉଁଟା ଦ୍ରବ୍ୟ ବୃଦ୍ଧି ଘଟିବାର ସହିତ ଯେଉଁଟାକି ବର୍ତ୍ତମାନ ଶାସନ ଦଳ ଯେଉଁମାନେ ଶାସନରେ ଗାଦି ଚଳାଉଛନ୍ତି, ଓଡ଼ିଶାକୁ ଚଳାଉଛନ୍ତି, ସେମାନେ ନିଶ୍ଚିତ ମାତ୍ରାରେ କିଛି ଅହେତୁକ ବିଳମ୍ବ କରିବେ, ଏବଂ ଦଳଗତ ବିଶେଷରେ ଯେଉଁଟା କୌଣସି ବରପୁତ୍ର ଓଡ଼ିଶା ଅକାଳ ବିୟୋଗରେ ଓଡ଼ିଶା ତା'ର ଯେଉଁଟାକି ଗୁପ୍ତ ବଳକୁ ମଧ୍ୟ ଯେଉଁଟା ଭାଙ୍ଗି ବସିବ, ଏବଂ ପ୍ରତ୍ୟେକଟି କ୍ଷୟକ୍ଷତି ସହିତ କ୍ରୀଡ଼ା ରାଜନୀତିକୁ ନେଇ ଦେଶ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାମ କମେଇବ, ସ୍ୱର୍ଣ୍ଣ ଏବଂ ରୌପ୍ୟର ମେଡ଼ାଲ ମଧ୍ୟ ପ୍ରସ୍ତୁତ କରିବ, ମନ୍ଦିର ମାଳିନୀ କ୍ଷେତ୍ରକୁ ନେଇ ସରକାର ଅଣହେଳା କରିବେ, ନାରୀ ନିର୍ଯାତନା ଏବଂ ସନ୍ତ୍ରାସବାଦୀମାନଙ୍କର ଘନ ଘନ ଆକ୍ରମଣ ସାରା ଓଡ଼ିଶାକୁ ଏକ ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିବ, ଏବଂ ମେ ଜୁନ୍ ସମୟ ବେଳକୁ ଓଡ଼ିଶାର ପ୍ରତ୍ୟେକଟି ଏକ ନୂଆ ଆଇନ ପ୍ରଣୟନକୁ ନେଇ ଜନ ଯେଉଁଟା ଭିତରେ ହସଖୁସିର ମୁହୂର୍ତ୍ତ ମଧ୍ୟ ଜୁଟିବ, ଏବଂ ନାରୀମାନଙ୍କର ସର୍ବାଧିକ ବିଜୟ ଲାଭ ସହିତ ଶିକ୍ଷା, ରାଜନୀତି ଏବଂ ବିଶେଷ ଭାବରେ ଯେଉଁଟାକି କୌଣସି ଗୁପ୍ତ ବିଦ୍ୟା, ଗାନ୍ଧାର ବିଦ୍ୟା, ଯାଦୁ ଏବଂ କଳା ବିଦ୍ୟାରେ ମଧ୍ୟ ଓଡ଼ିଶା ଆଗଭର ହେବ, ଏବଂ ଯେଉଁଟା ଝିଅମାନଙ୍କର ଗୁରୁତ୍ୱ ବେଶୀ ବଢ଼ିବ, ଏବଂ ପ୍ରତ୍ୟେକଟି ନୂଆ ଆଇନ କାନୁନ ପ୍ରଣୟନ ହେବ, ନାରୀ ନିର୍ଯାତନାକୁ ନେଇ ଯେଉଁଟା ଓଡ଼ିଶା ସରକାର କିଛି କଠୋର ନୀତି ମଧ୍ୟ ଅବଲମ୍ବନ କରିବେ, ଏବଂ ପାଖ ପଡ଼ୋଶୀ ଦେଶମାନଙ୍କ ଠାରୁ କିଛି ବିଳାସ ବାସନ ସାମଗ୍ରୀ, ଅତି ଆବଶ୍ୟକ ସାମଗ୍ରୀକୁ ଉଦ୍ଧାର ସ୍ୱରୂପ ଆଣିବେ, ଆର୍ଥିକ ଅନାଟନ ଭିତରେ ଓଡ଼ିଶା ଗତି କରିବ, ଏବଂ ବିଶେଷ ଭାବରେ ଆୟବ୍ୟୟ କ୍ଷେତ୍ରକୁ ନେଇ ଓଡ଼ିଶା କିଛି କରଜ କରିବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଶିଳ୍ପ ଅନୁଷ୍ଠାନ ଏସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ରହିବ, ଏବଂ କୌଣସି ଓଡ଼ିଶା ବକ୍ଷରେ କୌଣସି ନୂତନ ଅନୁଷ୍ଠାନକୁ ଯେଉଁଟାକି ସମୟ ଦେଇ ବା ଯେଉଁଟା ସ୍ଥାନ ଦେଇ ଓଡ଼ିଶାର ବେକାରୀ ସମସ୍ୟାକୁ ମଧ୍ୟ ଦୂରୀଭୂତ କରିବ, ବେକାରୀ ସମସ୍ୟାରେ ସୁଧାର ଆସିବ, ଓଡ଼ିଶାର ପ୍ରତ୍ୟେକଟି ଜନତାଙ୍କ ଭିତରେ ହସ ଫୁଟାଇବ, ଏବଂ କିଛି ଯେଉଁଟାକି ନୂତନ ଚାଲ ଏବଂ ନୂତନ ଯୋଜନାରେ ସରକାର ସମସ୍ତଙ୍କର ମନ ଜିତିପାରିବେ, ପ୍ରତ୍ୟେକଟି ଯେଉଁଟା ମୁହୂର୍ତ୍ତ ଶୁଭମୟ ସତ୍ତ୍ୱେ କିଛି କବି ଏବଂ ଲେଖକାର, ପତ୍ରକାର ଏବଂ କୌଣସି ଯେଉଁଟାକି ଆଇନ କାନୁନରେ ସଂଶ୍ଲିଷ୍ଟ ଥିବା ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ମଧ୍ୟ ଓଡ଼ିଶା ଏ ବର୍ଷ ହରାଇବାର ମଧ୍ୟ ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, ଯଦି ଆମେ ଆଲୋଚନା କରିବା ଯେଉଁଟାକି ପାଣିପାଗର ବିଚିତ୍ରତା ବିଷୟରେ, ତାହେଲେ ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ ମାସ ଭିତରେ କିଛି ଆକସ୍ମିକ ପାଗରେ ପରିବର୍ତ୍ତନ ଦେଖାଦେବ, ଯେଉଁଥିପାଇଁ ଓଡ଼ିଶାର କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, ପ୍ରଭୁ ଶ୍ରୀ ଜଗତନ୍ନାଥ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମନ୍ଦିର ମାଳିନୀ କ୍ଷେତ୍ରକୁ ନେଇ ତାଙ୍କର କର୍ମ ଏବଂ ତାଙ୍କର ନୀତି ବିଷୟରେ କିଛି ନା କିଛି ବିଭ୍ରାନ୍ତକର ପରିସ୍ଥିତି ମଧ୍ୟ ଦେଖାଦେବ, ଏବଂ କୌଣସି ଯେଉଁଟା ସ୍ୱ ଜାତି ଭାଇମାନେ ଯେଉଁଟାକି ବିବାଦଗ୍ରସ୍ତ ହେବେ, ଏବଂ ବ୍ରାହ୍ମଣ ସମାଜରେ କିଛି ଅକାଳ
ଜୁଆର ଚଡ଼କ ପଡ଼ିବ ଏବଂ ଲୋକମାନେ ବ୍ରାହ୍ମଣ ସମାଜକୁ ନିନ୍ଦା କରିବେ ପ୍ରତ୍ୟେକଟି କ୍ଷୟକ୍ଷତି ସହିତ, ଯେଉଁଟାକି ଓଡ଼ିଶାର ମାନଦଣ୍ଡକୁ ଯଦି ଆମେ ସମସ୍ତେ ଏକତ୍ର ଜନତା ସାରା ଓଡ଼ିଶା ବା ଉତ୍କଳୀୟବାସୀମାନେ ପ୍ରଭୁ ଜଗତନ୍ନାଥ ଜଗନ୍ନାଥଙ୍କର ଆରାଧ୍ୟ ପୂର୍ବକ ଆମେ ତାଙ୍କର ପୂଜାର୍ଚ୍ଚନା ସ୍ୱରୂପ ହରେ କୃଷ୍ଣ ହରେ ରାମ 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 ହରେ ହରେ ଏହି ମହାମନ୍ତ୍ରକୁ ଜପ କରିବା ସହିତ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ସମସ୍ତ ଓଡ଼ିଶାବାସୀ ଦ୍ୱାରମୁଖ ସମ୍ମୁଖରେ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବା ସ୍ୱୟଂ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ନାରାୟଣଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣ ଜଳର କଳସୀ ସ୍ୱରୂପ ତା ଉପରେ ଗୋଟେ ଶ୍ରୀଫଳଟିଏ ବସାଇ ଓମ୍ ବୋଲି ଲେଖନ୍ତି ସିନ୍ଦୁରରେ କିମ୍ବା ଚନ୍ଦନରେ, ତାହେଲେ ନିଶ୍ଚିତ ମାତ୍ରାରେ ସାରା ଓଡ଼ିଶାର ସମସ୍ତ ବିପଦ ଟଳିଯିବ ଏବଂ ପ୍ରତ୍ୟେକଟି ଲୋକ ସୌଭାଗ୍ୟଜନକ ପରିସ୍ଥିତିରେ ଗତି କରିବେ ଏବଂ ସମସ୍ତଙ୍କ ମୁଖରେ ଶ୍ରୀହରିଙ୍କର ଯେଉଁଟାକି ଗୁଣଗାନ ଏବଂ ଶ୍ରୀହରିଙ୍କର ମନ୍ତ୍ରପାଠ ସତ ଯେମିତି ଓଡ଼ିଶାର ଯେଉଁଟାକି ଗୋଟେ ସୁପ୍ତ ବଳକୁ ଯେଉଁଟାକି ଉନ୍ନତି କରି ତୋଳିବ, ଏଇଭଳି ମୁହୂର୍ତ୍ତକୁ ନେଇ ସାରା ଓଡ଼ିଶାର ସମସ୍ତଙ୍କ ମନ ଭିତରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଅପାର କରୁଣାର ହସ ଖୁସିର ମୁହୂର୍ତ୍ତ ମଧ୍ୟ ଫେରିଆସିବ। ଜୟ ଉତ୍କଳ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଓଡ଼ିଶା ସମ୍ପର୍କରେ ଯାହା ବି କହିଲେ ତାହା ଚିରସ୍ମରଣୀୟ। ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ସାର୍ ଆପଣଙ୍କୁ ବାର୍ଷିକ ରାଶିଫଳ ସମ୍ପର୍କରେ ଯାହା ବି କହିଲେ ଆଶା କରୁଛି ଆପଣ ତାହାକୁ ନିଶ୍ଚିନ୍ତ ରୂପେ ପାଳନ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଥିରେ ରଖୁଛୁ, ବିଦାୟ ନେଉଛୁ। ନମସ୍କାର। ନମସ୍କାର।